ଜୟ ଜଗନ୍ନାଥ। ଯୁବଶକ୍ତିମାନେ ଏକାଠି ହେବାର ଆବଶ୍ୟକତା ରହିଛି। ଆଉ ଯୁବଶକ୍ତିମାନେ ଯେତେବେଳେ ସମସ୍ୟାକୁ ବୁଝିବେ ଆଉ ସେଥିପାଇଁ ସ୍ୱର ଉଠେଇବେ ଆଉ ସମାଧାନର ବାଟ ଖୋଜି ବିଭିନ୍ନ ଉପାୟରେ ସେମାନେ ପ୍ରଚେଷ୍ଟା କରିବେ, ତାହେଲେ ଯାଇ ସମାଜରେ ସୁଧାର ଆସିପାରିବ। ଆଉ ସେଇ ପ୍ରଚେଷ୍ଟାର ମାଧ୍ୟମ ଭିତରୁ ଏ ଗୋଟେ ମାଧ୍ୟମ ମଧ୍ୟ ଅନ୍ୟତମ, ଯୋଉଠି ଆମେ ସମସ୍ତେ ସମାବେତ ହୋଇ କିଛି ଦାବି ଉପସ୍ଥାପନ କରିବା ଆଉ ଦୃଢ଼ତାର ସହିତ ସେ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରିବା। ତେଣୁ ମୁଁ ଶୁଣିଲି, ମୋତେ କିଛି ସଦସ୍ୟ, ଆପଣ ଜାଣିଛନ୍ତି, ଅଲ୍ ଓଡ଼ିଶା ଟିଚର୍ସ ଆସ୍ପିରାଣ୍ଟସ୍ ଆସୋସିଏସନର କିଛି ସଦସ୍ୟ, ସେମାନେ ମୋ ସହିତ ଯୋଗାଯୋଗ କଲେ ଆଉ ଏ କଥା ଜଣେଇଲେ ଯେ ତାଙ୍କର କିଛି ଦାବି ରହିଛି, ଯୋଉଟା ମୁଁ ମଧ୍ୟ ଉପଲବ୍ଧି କଲି ଯେ ଯଥାର୍ଥ। ଆପଣ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଅଭାବ ରହିଛି। ଆଉ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଇଭିନ୍ ହାଇସ୍କୁଲରେ ମଧ୍ୟ ଟିଚରମାନଙ୍କ ଅଭାବକୁ ଦୂର କରିବା ପାଇଁ ଯେଉଁମାନେ ରିଟାୟାର୍ଡ ଟିଚର ଅଛନ୍ତି, ସେମାନଙ୍କୁ ସେଥିରେ ନିୟୋଜିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ଏଇଟା ମଧ୍ୟ ଦୁର୍ଭାଗ୍ୟଜନକ। ଆପଣ ସମସ୍ତେ ଜାଣିଛନ୍ତି ଯେ ପୂର୍ବତନ ବିଚାରପତି ଜଣେ ଥିଲେ, ଯିଏକି ଉଚ୍ଚ ନ୍ୟାୟାଳୟର ବିଚାରପତି ଥିଲେ, ଜଷ୍ଟିସ୍ ଦୀକ୍ଷିତ କୃଷ୍ଣ ଶ୍ରୀପଦ। ସେ ଏଇ ଅବଜରଭେସନ ଦେଇଥିଲେ ଯେ ଯଦି ଆପଣ ଯୁବଶକ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି, ସ୍କିଲ୍ଡ ଅଛନ୍ତି, ତାଙ୍କୁ ସୁଯୋଗ ନ ଦେଇ ରିଟାୟାର୍ଡ ପର୍ସୋନେଲ ମାନଙ୍କୁ ବାରମ୍ବାର ପୁନଃନିଯୁକ୍ତି କରିବେ, ତାହେଲେ ନିଶ୍ଚିତ ଭାବରେ ଏହା ଏଇ ପିଲାମାନଙ୍କୁ ସୁଯୋଗରୁ ବଞ୍ଚିତ କରୁଛି। ସେମାନେ କ'ଣ କରିବେ? ସେମାନେ କ'ଣ କାଠଯୋଡ଼ିରେ ବା ମହାନଦୀରେ ଯାଇ ଦେଇ ନିଜର ଆତ୍ମାହୁତି ଦେବେ? ତେଣୁ ଇଏ ଅବଜରଭେସନ ହିଁ ଜଣେଇ ଦେଉଛି ଯେ ଜଣେ ବିଚାରପତିଙ୍କର ଯଦି ଏଇଭଳି ଭାବରେ ଅବଜରଭେସନ ରହିଛି, ସୋସାଇଟିରେ କୋଉ ଭଳି ଅବସ୍ଥା ରହିଛି। ତେଣୁ ମୁଁ ଏକଥା କହିବି ଯେ ଯେଉଁ ଦାବି ରହିଛି ଆସୋସିଏସନର, ନିଶ୍ଚିନ୍ତ ଭାବରେ ଯଥାର୍ଥ ଦାବି। ଶିକ୍ଷକ ନିଯୁକ୍ତି ତୁରନ୍ତ କରିବାର ଆବଶ୍ୟକତା ରହିଛି। ମୁଁ ଏଇଠି ଖାଲି କହି ରଖିବାକୁ ଚାହେଁ, ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ, ଅନ୍ତତଃପକ୍ଷେ ସୁରକ୍ଷା ପାଇଁ ସଙ୍ଗେ ସଙ୍ଗେ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ କଥା ଉଠିଛି, ସେଇଟାକୁ କରାଯାଉ। ତା ସହିତ ଅନେକ ଜାଗାରେ, ସେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଉ, ପ୍ରାଥମିକ ବିଦ୍ୟାଳୟ ହଉ ବା ଉଚ୍ଚ ବିଦ୍ୟାଳୟ ହଉ, ସବୁଠି ଶିକ୍ଷକ ଅଭାବ ପୂରଣ ପାଇଁ ତୁରନ୍ତ ପ୍ରକ୍ରିୟା ଆରମ୍ଭ ହଉ, ଯେମିତି ନିଯୁକ୍ତି ହେଇପାରିବ। ଆଉ ଯେହେତୁ ସେମାନେ ବାରମ୍ବାର ଦାବି ରଖିଲା ପରେ ମଧ୍ୟ ସରକାର ମାନୁନାହାନ୍ତି ବା ବାରମ୍ବାର ଏହି ପ୍ରତିଶ୍ରୁତି ମିଳୁଛି ଯେ ଆମେ ସେଇ ପ୍ରୋସେସରେ ରହିଛୁ, ତେଣୁ ହୁଏତ ସେମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଆସନ୍ତାକାଲି ସେମାନେ ସମସ୍ତେ ଏକଜୁଟ ହେବେ। ଆଶାୟୀମାନଙ୍କୁ ସେ ନିମନ୍ତ୍ରଣ କରୁଛନ୍ତି, ଆମନ୍ତ୍ରଣ କରୁଛନ୍ତି। ତେଣୁ ମୁଁ ମଧ୍ୟ କହିବାକୁ ଚାହେଁ, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ଆପଣ ଜାଣିଛନ୍ତି, ଶିକ୍ଷାର ପ୍ରସାର ଯଦି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସମାଜ ଉପରେ ତାର ସୁଦୂର ପ୍ରଭାବ ପଡ଼ିବ, ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ମୁଁ କହିବି, ଅଭିଭାବକ ମାନେ ହୁଅନ୍ତୁ, ଶିକ୍ଷକ ଆଶାୟୀମାନେ ହୁଅନ୍ତୁ, ବିଭିନ୍ନ ଅନୁଷ୍ଠାନର ଯେଉଁ ସଦସ୍ୟ ଅଛନ୍ତି, ସେମାନେ ଏହି ଆଶାୟୀମାନଙ୍କର ସହିତ ବା ଯୁବଶକ୍ତିମାନଙ୍କ ସହିତ ଠିଆ ହୁଅନ୍ତୁ, ଯାହାଫଳରେ ସେମାନଙ୍କ ସ୍ୱର ଶାଣିତ ହେବ ଆଉ ସରକାରଙ୍କ ଉପରେ ସକାରାତ୍ମକ ଚାପ ପଡ଼ିବ ସମାଜରେ ଆଉ ଶିକ୍ଷା ବ୍ୟବସ୍ଥାରେ ବିଶେଷ କରି ସୁଧାର ଆସିବ ଆଉ ସମସ୍ତଙ୍କର ପାଇଁ ଏଇଟା ଶୁଭଙ୍କର ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।